ମଣ୍ଡିରୁ ଧାନ ନ ଉଠିବା, ନିର୍ଦ୍ଧାରିତ ସମୟ ପୂର୍ବରୁ ମଣ୍ଡି ବନ୍ଦ କରିବା ଭଳି ବିଭିନ୍ନ ସମସ୍ୟାକୁ ନେଇ ପୂର୍ବ ଯୋଜନା ମୁତାବକ ଗତକାଲିଠାରୁ ତର୍ଭା ବ୍ଲକ କୃଷକ ସଂଗଠନର ଧାରଣା ଦେଇଛନ୍ତି। ତର୍ଭା ବ୍ଲକ ସମ୍ମୁଖରେ ଶତାଧିକ ଚାଷୀ ନିରୁପାୟ ହୋଇ ଧାରଣାରେ ବସିଛନ୍ତି ନିଜ ଦାବି ପ୍ରଶାସନଠାରେ ପହଞ୍ଚାଇବା ପାଇଁ। ଚାଷୀଙ୍କ ଧାନ ମାସ ମାସ ଧରି ମଣ୍ଡିରେ ପଡ଼ି ରହିଛି, କାହାକୁ ଟୋକନ୍ ମିଳୁନି ତ କାହା ଟୋକନ୍ ଫେରିଯାଉଛି। ମିଲର୍ସମାନେ ସହଯୋଗ କରୁନଥିବା ଭଳି ବିଭିନ୍ନ ଅଭିଯୋଗ ଆଣିଛନ୍ତି ଧାରଣାରେ ବସିଥିବା ଚାଷୀମାନେ। ତର୍ଭା ଅଞ୍ଚଳରେ ବନ୍ୟା ପରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି, ଯାହା ତ ଫସଲ ବନ୍ୟା ଫଳରେ ନଷ୍ଟ ହୋଇଗଲା। ପୁଣି ଧାର ଉଧାର କରି ଚାଷୀ ଧାନ ଅମଳ କଲା, ହେଲେ ଶେଷରେ ଧାନ ବିକ୍ରି କରିପାରୁନଥିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ବନ୍ୟାକୁ ନେଇ ଚାଷୀଙ୍କ ସହାୟତା ପ୍ରଦାନ, ମଣ୍ଡିରୁ ଧାନ ଉଠାଯିବା, ଚାଷୀଙ୍କୁ ଉଚିତ ତାଲିମ ପ୍ରଦାନ ଭଳି ବିଭିନ୍ନ ଅନେକ ଗୁଡ଼ିଏ ଦାବି ଯେପର୍ଯ୍ୟନ୍ତ ସରକାର ନ ମାନନ୍ତି ଏ ଧାରଣା ଚାଲୁ ରହିବ ବୋଲି ଧାରଣାକାରୀମାନେ ପ୍ରକାଶ କରିଛନ୍ତି। ଦେଖନ୍ ଆଜ୍ଞା, ଚାଷୀ ଚାଷ କରୁଛେ, ଧାନ ଆଣିଲା, ଧାନ ଆଣିକିରି ଖଲାରେ ମଡ଼ାଲା, ଖଲାରୁ ମଡ଼େଇକିରି ମଣ୍ଡିକି ଆଣିଲା, ମଣ୍ଡିରେ ଧାନ ଆଣିକିରି ରଖିଦେଉଛେ, ଟୋକନ୍ ଇସ୍ୟୁ ହେଉଛେ, ଟ୍ରକ୍ରେ ରଦଲା ବେଲେ ଟୋକନ୍ ଲେପ୍ସ ହେଇଯାଉଛେ, ଆଉ କାହା ଟୋକନ୍ ଯେ ମାନେ ପହଲା ନୁହିଁ ଏକା ନେଇ ଆବାର, ଆଉ ଗୋଟେ ଗୋଟେ ଟୋକନ୍ ଯେ ଇସ୍ୟୁ ହେଇଯାଇଛେ, ଧାନ ଆଣିଲା ବେଲାକେ ଟୋକନ୍ ଲେପ୍ସ ହେଇଯାଇଛେ, ସେ ଧାନ ମାନେ ସବୁଯାକ ମଣ୍ଡିରେ ପଡ଼ିକିରି ରହିଛେ। ତାର୍ ବାଦ କିଛି ଧାନ ମାନେ ମଣ୍ଡିକେ ଆଣିଲା ବେଲାକେ ମଣ୍ଡିରେ ମାନେ ମନା କଲେ ଯେ ଧାନ ଯାହା ଟୋକନ୍ ନାଇଁନ ମଣ୍ଡିକେ ନା ଆନ ବୋଲିକିରି, ସେ ଧାନ ମାନେ ବି ଘର ମାନକେ ରହିଯାଇଛେ। ଏବେ ଯଦି ସେମାନଙ୍କ ଟୋକନ୍ ଯଦି ନାଇଁ ଆଇଲା, ସରକାର ଏକତରଫା ଭାବେ ମଣ୍ଡିଟାକେ ବନ୍ଦ କରିଦେଲା, ଧାନ ବିକ୍ବା କେନେ ଚାଷୀ? ସେଥିର୍ଲାଗି ବୋଲିକିରି ଏଇଟା ସରକାରଙ୍କୁ କଲେକ୍ଟର ମ୍ୟାଡ଼ାମଙ୍କୁ କୁହାହେଲା, ଲିଖିତ ଭାବେ କୁହାହେଲା, ମୌଖିକ ଭାବେ କୁହାହେଲା। କଲେକ୍ଟର ମ୍ୟାଡ଼ାମ ପୁରା ତାଙ୍କ ନିଜର ଅସହାୟତା ପ୍ରକାଶ କଲେ, ତାପରେ ଆମେ ଫେର୍ ଲେଖିକିରି ଦେଲୁ, ଲେଖିକିରି ଦେଲା ପରେ ବି କିଛି ନାଇଁ କଲାପରେ ଆଜି ଏଇଟା ଧାରଣାରେ ବସିଛୁ। ଆଉ ଆମର ଧାରଣାର ଉଦ୍ଦେଶ୍ୟ ହେଉଛେ ତର୍ଭା ବ୍ଲକର ପ୍ରତ୍ୟେକ ଚାଷୀ ଯିଏ ବି ଧାନ ବିକ୍ବା ବୋଲିକିରି ସରକାର ଭାବୁଛି, ଆର୍ ବିକ୍ରି କରବାର୍ ଲାଗି ବୋଲି ଯାହାର ଟୋକନ୍ ଅଛେ, କିମ୍ବା ଧାନ ମାନେ ଏତିକି କ୍ୱିଣ୍ଟାଲ ସେ ବିକ୍ବା ବୋଲିକିରି ସରକାର ଭାବୁଛନ୍, ସେ ପ୍ରତ୍ୟେକ ଚାଷୀର ଲାଷ୍ଟ ବେଗ୍ ଆର୍ ଲାଷ୍ଟ ଧାନ ଯିବାର ତକ୍, ଲାଷ୍ଟ ବେଗ୍ ଲାଷ୍ଟ ଧାନ ଯିବାର ତକ୍ ଆମେ ଏଇନେ ପ୍ରୋଟେଷ୍ଟ କରମୁ। ଯଦି ସରକାର ନାଇଁ ଶୁଣବା, ଇ ଆନ୍ଦୋଳନକେ ଆଗକେ ଆହୁରି ବ୍ୟାପକ ବି କରାଯିବା। ଆଜ୍ଞା, ଏ ବର୍ଷ ଗତ ବର୍ଷ ଯେନ୍ ବନ୍ୟା ହେଲା, ବନ୍ୟାରେ ବହୁତ କ୍ଷୟକ୍ଷତି ଆମର ତର୍ଭା ବ୍ଲକର ସବୁ ଅଞ୍ଚଳରେ ଯେନ୍ ହେଇଛି, ସବୁଆଡ଼େ ତ ସହାୟତା ଗଭର୍ଣ୍ଣମେଣ୍ଟ ଦେଲା, ଆମର ତର୍ଭା ବ୍ଲକ୍ରେ କାହିଁକି ତାର ମାନେ ଆମର ବନ୍ୟାର କ୍ଷୟକ୍ଷତି ନାହିଁ, କିଛି ସହାୟତା ନାଇଁ ମିଳିଲା? ଆର୍ ଏବଂ ଏତେ କ୍ଷୟକ୍ଷତି ହେଇକିରି ବି ଧାନ ଯେନ୍ ଆମେ ଚାଷୀମାନେ କନୁ ବି ସେଠି ବି ପୋକ ରୋଗ ଦାଉରୁ ଅତି କମ୍ ଧାନ ଅମଳ ହେଇକିରି ବି ଏପର୍ଯ୍ୟନ୍ତ ଧାନ ମାନେ ମଣ୍ଡିରେ ପଡ଼ି ରହିଅଛି। ସେଥିର୍ଲାଗି ଆମେ ଏଇ ଧାରଣାରେ ବସିଛୁ ଆଜ୍ଞା।